ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଜି ପୁଣି ମେଥି ଶାଗର ତରକାରୀ ଗୋଟେ ଆଣିଛି। ସବୁ ମେଥି ଶାଗକୁ କାଟିଦେଲି। କାଟି ଦେଇକି ଧୋଇକି ରଖିଦେବା ପାଣି ବାହାର କରିବା ପର୍ଯ୍ୟନ୍ତ। ଏପଟେ ଅଟା ନେଇଗଲି, ଲୁଣ, ହଳଦୀ, ଜୁଆଣି ଯେଉଁଟା ଆଜବାଇନ୍, ଶାଗ ଗୁଡ଼ା ସବୁ କାଟିଥିଲି ପକେଇଦେଲି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତେଲ ପକେଇକି ତାକୁ ଗୋଟେ ସ୍ମୁଥ୍ ଗୋଟେ ଅଟା ଚକଟିକି ଆମେ ରଖିଦେବା ଗୋଟେ ସାଇଡ଼କୁ, ଅଧଘଣ୍ଟା ପାଇଁ ରଖିଦେବା। ତାପରେ ଆଳୁ ମୁଁ ସିଝେଇ ଦେଇଥିଲି ସବୁ ଆଗରୁ, ସବୁ ଶାଗ ଗୁଡ଼ାକ କାଟିକି ରଖିଦେଇଥିଲି, ତାକୁ ସବୁ ଗୋଟେ ସାଇଡ଼୍। ପେନ୍ ନେଇଗଲି ମୁଁ, ସେଟାରୁ ସୋରିଷ ତେଲ କରିବେ, ନହେଲେ ଘିଅର କରିବେ, ବହୁତ ଟେଷ୍ଟ ଲାଗିବ। ତାପରେ ଜିରା ପକେଇଦେଲି ସବୁ, ସେପା ଟପ୍ ଟପ୍ ହେଇକି ଫୁଟିଗଲା ପରେ ପିଆଜକୁ କାଟିକି ରଖିଥିଲି ପକେଇଦେଲି, ଟମାଟୋ କଟା ପକେଇଦେଲି, ଲୁଣ ପକେଇଦେଲି, ଯେଉଁଟାକି ସଫ୍ଟ ହେଇଯିବ ଜଲ୍ଦି। ଆଳୁକୁ ସବୁ କାଟିକି ପକେଇଦେବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଦେଇ, ଆଳୁ ପକେଇ ଦେଇକି ତାକୁ କଭର କରିକି ରଖିଦେବା। ହଳଦୀ ଗୁଣ୍ଡ ପକେଇକି ତାପରେ ଧନିଆ ପତ୍ର ସବୁ ପକେଇଦେଲି, ହେଇଗଲା। ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ପକେଇଦେଲି, ସରି, ଲଙ୍କା କଟା ଯେଉଁ କଞ୍ଚା ଲଙ୍କାଟା ପକେଇ ସାରିଲା ପରେ ଶାଗ ଗୁଡ଼ାକୁ ସବୁ ପକେଇଦେବା। ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟିବାନି, ଟିକେ କଭର କରିଦେବା, ଯେଉଁଟାକି ସଫ୍ଟ ହେଇଯିବ ଶାଗ। ତାପରେ ଆମେ ଟିକେ ସମୟ ପରେ ଘାଣ୍ଟିବା। ବାସ୍, ରେଡ଼ି ହେଇଗଲା। ବହୁତ ଜଲ୍ଦି ହେଇଯିବ, ଥରେ ଟ୍ରାଏ କରିବେ। ହେଇ ଆସିଲା। ହେଇ ଆସିଲା ପରେ ମୁଁ ଏପଟେ ଗୋଟେ ତଡ଼କା ପେନ୍ ନେଇଯିବି। ସେଟାରେ ସୋରିଷ ତେଲ, ତାପରେ ସୋରିଷ, କିଛି ସୋରିଷ ଯେଉଁଟା ପକେଇଦେବା। ଟପ୍ ଟାପ୍ ହେଇକି ଫୁଟିଗଲା ପରେ ତାପରେ ରସୁଣ ଛେଚା ପକେଇଦେଲି, ଭେରସୁଙ୍ଗା ପତ୍ର ସବୁ ପକେଇ ସାରିଲା ପରେ ଶୁଖିଲା ଲଙ୍କା ପକେଇ ସାରି ଡାଇରେକ୍ଟ ନେଇକି ସେଠି ଢାଳିଦେବା ତରକାରୀରେ। କଭର କରିସାରିଲା ପରେ ଟିକେ ସମୟ ପରେ ଘାଣ୍ଟିବା। ହେଇ ଆସିଲା ସବୁ, ପୁରା କେତେ ବଢ଼ିଆ ଦେଖାହେଉଛି। ଏପଟେ ମୁଁ ଯେଉଁ ସବୁ ଅଟା ଚକଟିକି ରଖିଥିଲି, ସାଙ୍ଗେ ସାଙ୍ଗେ ତାକୁ ଆମେ ପରଟା ସେପ୍ରେ କରିଦେବି ମୋ ପିଲାଙ୍କୁ। ମୋ ହଜବେଣ୍ଡ ତ ବସି ଯାଇଥିଲେ। ପିଲା କହିଲେ, "ମାମା, ଭୋକ ଲାଗିଲାଣି ସେ ତରକାରୀର ବାସ୍ନା ଜାଣିକି।" ତେଣୁ ଘିଅ ପକେଇ ଦେଇକି ସାଙ୍ଗେ ସାଙ୍ଗେ ପରଟାଟି କରିଦେଲି। ବହୁତ ଟେଷ୍ଟ ଲାଗିବ। ଲାଗେ ସମସ୍ତଙ୍କୁ ଯେ ମେଥି ଶାଗ ପିତା ଲାଗିବ, କିଛି ବି ପିତା ଲାଗିବନି। ବଡ଼ ଲୋକ ତ ଛାଡ଼ନ୍ତୁ, ପିଲାମାନେ ବି ବହୁତ ଭଲ ପାଇବେ ଖାଇବା ପାଇଁ। ଥରେ କରିବେ। କାହିଁକି ଆମେ ହୋଟେଲ ଯାଇକି ସବୁ ମେଥି ଆଳୁ, ମେଥି ପରଟା ଖାଇବା? ଘରେ ଟ୍ରାଏ କରିକି ଖାଇବା, ବହୁତ ଟେଷ୍ଟ ଲାଗିବ। ପିଲା ମୋର ବହୁତ ଖୁସି, ଖାଲି କହିଲେ, "ଏଇ ଶୀତ ଦିନରେ ଖାଲି ମେଥିର ତୁ ଆଇଟମ୍ କର।" ଆପଣ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।